ହ୍ୟାଲୋ ଗାଇଜ୍, ଆଜି ଆମେ ବନାଇବା କଖାରୁ ଫୁଲ ପିଠା। କଖାରୁ ଫୁଲ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। Please subscribe my YouTube channel and like and share କୁ ଜମାରୁ ବି ଭୁଲିବେନି। ଏବେ ଆସନ୍ତୁ ଦେଖିବା ଆମେ କଖାରୁ ଫୁଲ ପିଠା କେମିତି ବନାଇବା। କଖାରୁ ଫୁଲର ଗେଣ୍ଡୁଟାକୁ ଆମେ ଭାଙ୍ଗି ନେବା ଆଉ ତାକୁ କାଢ଼ି ଦେବା। ଦେଖନ୍ତୁ ଆମେ କିଭଳି ଭାବରେ ପ୍ରସ୍ତୁତ କରିଛେ। ଏମିତି ଭାବରେ ଆମେ ପ୍ରସ୍ତୁତ କରିନେବା। ଆମର ଯେତିକ କଖାରୁ ଫୁଲ ଅଛି, ସେଇଭଳି ଭାବରେ ଆମେ କରିନେବା। ଆସ୍ତେ ଆସ୍ତେ କରିବା, କାରଣ ଫୁଲଟି ଛିଣ୍ଡିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ ଆମେ କିଭଳି ଭାବରେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଆମେ ସବୁ ଫୁଲକୁ ଭଲସେ ତାର ଗେଣ୍ଡୁ ଭାଙ୍ଗି ନେଇଛେ। ଯେଉଁ ଉପାୟରେ ପ୍ରସ୍ତୁତ କରିବା କଖାରୁ ଫୁଲ ପିଠା, ବାଉଲ୍ ନେବା, ସେଇଥିରେ 2 କପ୍ ଅଟା ଦେବା। ସମସ୍ତେ ଚାଉଳ ଚୁନାରେ ପ୍ରସ୍ତୁତ କରନ୍ତି, କିନ୍ତୁ ମୁଁ ଅଟାରେ ପ୍ରସ୍ତୁତ କରୁଛି। ତାପରେ କଞ୍ଚା ଜିରାର ପେଷ୍ଟ ଦେବା ଅଳ୍ପ, 2 ଚାମଚ ଲୁଣ, 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଚିନି। ଆପଣ ଚିନିଟିକୁ ବି ପେଷ୍ଟ କରିକି ଦେଇପାରିବେ ଗ୍ରାଇଣ୍ଡିଙ୍ଗ କରି। ମୁଁ ସେମିତି ହିଁ ଦେଇଛି। ତାପରେ ସେଇଥିରେ ଅଳ୍ପ ପାଣି ଦେଇ ଆମେ ଫେଣ୍ଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଫେଣ୍ଟିଲେ ଦେଖନ୍ତୁ, ଆଉ ଟିକେ ପାଣି ଦେଇ ଏମିତି ବହଳିଆ ରଖିବା। ତାପରେ ସେଇଥିରେ କଖାରୁ ଫୁଲକୁ ପକାଇବା ଆଉ ସେଇଥିରେ ଅଳ୍ପ ଟାଇମ୍ ଛାଡ଼ିଦେବା, କାରଣ ମୁଁ ଚିନିଟାକୁ ଓ ସେମିତି ଛାଡ଼ିଥିଲି, ଏମିତି କରୁଛି। ଏବେ ଗୋଟେ ତାୱା ନେବା, ସେଇଥିରେ କିଛି ସୋରିଷ ତେଲ ଦେବା, ଅଳ୍ପ ତେଲ ଦେବା, କାରଣ ଅଳ୍ପ ତେଲରେ ଏଇଟା ହେଇଯାଏ। ପାଖରେ ଆମେ ତେଲ ଦେଇଦେବା। ତାପରେ ଆସ୍ତେ ଆସ୍ତେ କରି କଖାରୁ ଫୁଲକୁ ଆମେ କଢ଼ାଇରେ ଦେବା। ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତ କରୁଛି। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବେ ମଧ୍ୟ। କେମିତି କରୁଛେ ଆମେ? ଆମେ କଢ଼ାଇରେ ଦେଇ ସାରିଲା ପରେ 2 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ ଆମେ କେମିତି କରୁଛେ। 2 ମିନିଟ୍ ହେଇଗଲା ପରେ ତାକୁ ଆମେ ଏପଟେ ସେପଟ ତିନି ଚାରି ଥର ଲଉଟାଇ ଦେବା। ଦେଖନ୍ତୁ କିଭଳି ଭାବରେ ଆମର ପ୍ରସ୍ତୁତ ହେଉଛି। ଏହାକୁ ଆମେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆମର ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ପିଠା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମେ ୟାକୁ ପଖାଳ ସହିତ ହେଉ ବା ବ୍ରେକଫାଷ୍ଟରେ ଆମେ ଖାଇପାରିବା। ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଚାଉଳ ଚୁନାରେ ବି ଭଲ ଲାଗେ, ଅଟାରେ ବି ବହୁତ ଭଲ ଲାଗେ। ଟ୍ରାଏ କରି ଦେଖିବେ, ଆପଣ ଘରେ ବନାଇ ବି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ।